ବନ୍ଧୁଗଣ, ହିନ୍ଦୁ ଧର୍ମରେ ବାସ୍ତୁଶାସ୍ତ୍ରକୁ ମହତ୍ଵ ଦିଆଯାଇଛି। ବସ୍ତୁ ଘରର ନେଗେଟିଭ ଓ ପଜିଟିଭ ଉର୍ଜାକୁ ନିୟନ୍ତ୍ରଣ କରିଥାଏ। ବାସ୍ତୁ ଅନୁଯାୟୀ ଘରର ବେଡରୁମ୍ ହେବା ଉଚିତ। ବେଡରୁମ୍ରେ ଆମେ ଅଧିକ ସମୟ ବିତାଇଥାଉ, ଯେଉଁଠି ଆମେ ରାତିରେ ଶୋଇଥାଉ। ବିଛଣାରୁ ବାହାରୁଥିବା ଉର୍ଜା ଜୀବନ ଉପରେ ପ୍ରଭାବ ପକାଇଥାଏ। ବେଡ୍ ତଳେ କେଉଁ ଜିନିଷ ରଖିବା ଦ୍ୱାରା ଶୁଭ ହୋଇଥାଏ, ଯାହାଫଳରେ ଭାଗ୍ୟରେ ପରିବର୍ତ୍ତନ ସହ ଧନରେ ବୃଦ୍ଧି ହୋଇଥାଏ। ଆସନ୍ତୁ ଜାଣିବା ଏହି ବିଷୟରେ ବିସ୍ତାର ଭାବରେ। ନମ୍ବର ୱାନରେ ହେଉଛି ସୋରିଷ ଓ ଲୁଣ। ଗୋଟିଏ କାଗଜରେ କିଛି ସୋରିଷ ଓ ଲୁଣ ପକାଇ ଏହାକୁ ବାନ୍ଧି ଦିଅନ୍ତୁ। ଏହାକୁ ବିଛଣା ତଳେ ରଖିଦିଅନ୍ତୁ। ଏପରି କରିଲେ ଦାମ୍ପତ୍ୟ ଜୀବନରେ କାହାର ନଜର ଲାଗିବ ନାହିଁ। ଏହାକୁ ଖଟ ତଳେ ରଖିବା ଦ୍ୱାରା ମନପସନ୍ଦର ଜୀବନସାଥୀ ମିଳିଯିବ। ନମ୍ବର ଦୁଇରେ ହେଉଛି ଷ୍ଟିଲର ଛୁରୀ। ଯେଉଁ ବ୍ୟକ୍ତିଙ୍କୁ ରାତିରେ ଖରାପ ସ୍ୱପ୍ନ ଆସିଥାଏ, ସେମାନଙ୍କର ବେଡ୍ ତଳେ ଷ୍ଟିଲ ଛୁରୀ ରଖିଲେ ଖରାପ ଶକ୍ତି ଆସିପାରେ ନାହିଁ ଓ ରାତିରେ ଖରାପ ସ୍ୱପ୍ନ ଆସିବା କମ୍ ହୋଇଯାଇଥାଏ। ଏହାର ଅନ୍ୟ ଏକ ଫାଇଦା ହେଉଛି କି କୌଣସି ତନ୍ତ୍ରମନ୍ତ୍ରକୁ କାଟୁ କରିବାକୁ ଦିଏ ନାହିଁ। ଯଦି କାହା ଉପରେ ଖରାପ ଦୃଷ୍ଟି ଥିବ, ତାହା ଦୂରେଇ ଯିବ। ନମ୍ବର ତିନିରେ ହେଉଛି ଗୋଲାପ ଫୁଲ। ବୁଧବାର ଦିନ ପୂଜା ସ୍ଥାନରେ ଭଗବାନ ଗଣେଶଙ୍କୁ ଗୋଲାପ ଫୁଲ ଅର୍ପଣ କରନ୍ତୁ। ଗଣେଶଙ୍କର ଚାଳିଶା ଜପ କରନ୍ତୁ। ଏହାପରେ ବେଡରୁମ୍ରେ ଗୋଲାପ ଫୁଲକୁ ବିଛଣା ତଳେ ରଖିଦିଅନ୍ତୁ। ଏହାଦ୍ୱାରା ଭାଗ୍ୟ ଉଦୟ ହେବା ସହ ଆସୁଥିବା ଦୁର୍ଘଟଣା ଦୂରେଇ ଯିବ। ଚତୁର୍ଥରେ ହେଉଛି ମୟୂର ପର। ଘରେ ଯଦି ଝଗଡ଼ା ଲାଗି ରହୁଛି, ତେବେ ପ୍ରତ୍ୟେକ ବ୍ୟକ୍ତିଙ୍କର ବିଛଣା ତଳେ ଗୋଟେ ଲେଖାଏଁ ମୟୂର ପର ରଖିଦିଅନ୍ତୁ, କାରଣ ମୟୂର ପରରେ ପଜିଟିଭ ଉର୍ଜା ଭାରି ରହିଥାଏ, ଯାହାଦ୍ୱାରା ପରିବେଶ ପଜିଟିଭ ଉର୍ଜାରେ ଭରିଯିବ। ପଞ୍ଚମରେ ହେଉଛି ଶୁଖିଲା ଲେମ୍ବୁ। ଘରର ପୂଜା ସ୍ଥାନରେ ଏକ ଲେମ୍ବୁ ରଖନ୍ତୁ ଓ ପ୍ରତ୍ୟେକ ଦିନ ଚାଉଳ ଓ ସିନ୍ଦୁରରେ ଲେମ୍ବୁକୁ ପୂଜା କରନ୍ତୁ, ଯାହାଦ୍ୱାରା ଲେମ୍ବୁ ଯେମିତି ଶୁଖିଯିବ, ଲେମ୍ବୁ ଶୁଖିଲା ପରେ ବିଛଣା ତଳେ ରଖିଦିଅନ୍ତୁ। ଏହା ସୁରକ୍ଷା କବଚ ଭାବରେ କାମ କରିବ। ଏହାକୁ ରଖିଲେ ସ୍ୱାସ୍ଥ୍ୟ ଭଲ ରହିବ ଓ ଘଟିବାକୁ ଥିବା ଅଘଟଣା ଦୂରେଇ ଯିବ। ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।